ଗଞ୍ଜାମ ଜିଲ୍ଲା କଳା ଓ ସଂସ୍କୃତିର ଜିଲ୍ଲା। ଏଠାର ବିଭିନ୍ନ ଗ୍ରାମ ରହିଛି ଏବଂ ବିଭିନ୍ନ ଗ୍ରାମରେ ବିଭିନ୍ନ କଳା ଆଜି ମଧ୍ୟ ବଞ୍ଚି ରହିଛି। ତେବେ ବର୍ଷର ଯେଉଁ କାର୍ତ୍ତିକ ମାସ ରହିଛି ତା'ର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡେରା ବେଶ ପଡ଼ିଥାଏ ଏଇ ବଡ଼ କୋଦଣ୍ଡାରେ। ଆମ ସହିତ ରହିଛନ୍ତି ବଡ଼ କୋଦଣ୍ଡାବାସୀ, ଦେଖିବା କ'ଣ ରହିଛି ତା'ର ବିଷୟବସ୍ତୁ, କାହିଁକି ଏହି କାର୍ଯ୍ୟକ୍ରମ ହୁଏ ସେ ବିଷୟରେ କହିବେ। ଆମେ ଦେଖିବାକୁ ପାଇଛୁ ଯେ ଏହି ଗାଁର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ମୂର୍ତ୍ତି ରଖାଯାଇଛି ଏବଂ ଏହାକୁ ଦେଖିବା ପାଇଁ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ତାହେଲେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଏହାର କାରଣ, କାହିଁକି ଏହି ବେଶ କରାଯାଇଥାଏ ଏବଂ ବର୍ଷର କେଉଁ ଦିନରେ ଏହି ବେଶ କରାଯାଇଥାଏ। ଆଜ୍ଞା, ଆମର ତ ବଡ଼ କୋଦଣ୍ଡା ହେଉଛି ଏକ କଳା ସଂସ୍କୃତି ସମ୍ପନ୍ନ ଗାଁ। ଏଠି ଆମର 12 ମାସରେ 13 ପର୍ବ ପାଳନ କରାଯାଏ। ତନ୍ମଧ୍ୟରୁ ଆଜି ଏଇ ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହେଉଛି ଡେରାବେଶ, ଇଏ ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ଉତ୍ସବ ଆମ ଗାଁର। ଆମର ଯେଉଁ ଗାଁରେ ଦେଖିବେ କଳାକାର ସମ୍ପନ୍ନ ଗାଁ, ଇଏ ଗୋଟେ ଆପଣ ସଙ୍ଗୀତ, ନୃତ୍ୟ, ଚିତ୍ର, ଏଇ ଯେଉଁ ବେଶ, ଏସବୁ କାରିଗର ଆମର ଏଠି ସବୁ ରହିଛନ୍ତି। ତେଣୁ ଏଇ ଯେଉଁ କଳାକାରମାନଙ୍କୁ ନେଇ ଆମ ଗାଁର ଏଇ ଯେଉଁ ସଂସ୍କୃତି ରହିଛି ଆକୁ ବଜାୟ ରଖିବା ପାଇଁ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ପରମ୍ପରା ବଜାୟ ରହିଛି। ଆଉ ଆମେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଭୟ ପାର୍ଶ୍ୱରେ ବଡ଼ଦାଣ୍ଡର ଉଭୟ ଯେଉଁ ମନ୍ଦିର ରହିଛି, ଗୋପୀନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ୟା ତରଫରୁ ବିଭିନ୍ନ ବେଶ ସବୁ ଅନୁଷ୍ଠିତ ହୁଏ ଏବଂ ନବଗୁଞ୍ଜର ହେଉ କିମ୍ବା ବାଘ, ଘୋଡ଼ା, ଶ୍ରୀରାମ, ଲକ୍ଷ୍ମଣ, ହନୁମାନ, ସେପଟେ କୁମ୍ଭକର୍ଣ୍ଣ, ରାବଣ, ଏମିତି ସବୁ ବିଭିନ୍ନ ସବୁ କାଠରେ ତିଆରି ପଶୁମୁଖା ଆଉ ବିଭିନ୍ନ ମୂର୍ତ୍ତି କଣ୍ଢେଇ ଗୁଡ଼ିକୁ ଆମେ ସାଜସଜ୍ଜା କରି ଗାଁ ବିଭିନ୍ନ କାଠ କଣ୍ଢେଇ ଗୁଡ଼ିକୁ ସବୁ ସଜା ଯାଇଛି ସୁନ୍ଦର ଭାବରେ। ତେବେ ଆଜ୍ଞା କହିବେ ଯେ କେଉଁ କେଉଁର ମୂର୍ତ୍ତି ରହିଛି ଏବଂ କେବେଠାରୁ ଏହା ଚାଲିଛି? କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ବଡ଼କଦଣ୍ଡାବାସୀଙ୍କ ତରଫରୁ। ପାର୍ଟିକୁଲାର୍ଲି ଆମ ଗାଁ କଳା ସଂସ୍କୃତି କାରିଗରର ଗାଁ ରହିଛି, ପୂର୍ବକାଳରୁ ଏହା ଚାଲି ଆସିଛି। ବର୍ତ୍ତମାନ ତାକୁ ବଜାୟ ରଖିବା ପାଇଁ କିଛି ମାତ୍ରାରେ କ୍ଷୟକ୍ଷତି ହେଲା ପରେ ମଧ୍ୟ ପାର୍ଟିର, ଜଗନ୍ନାଥ ପାର୍ଟି ଆଉ ଗୋପୀନାଥ ପାର୍ଟିର ଲୋକଙ୍କର ସହାୟତାରେ ବର୍ତ୍ତମାନ ଡେରାବେଶର କାର୍ଯ୍ୟକ୍ରମ ରହୁଛି। ଡେରାବେଶ ପ୍ରକୃତରେ ଏହା ଆପଣ ଯାହା ଜୀବଜନ୍ତୁକୁ ଯାଇକି ଜଙ୍ଗଲରେ ଦେଖୁଥିଲେ, ବର୍ତ୍ତମାନ ୟାକୁ ଆପଣ ବଡ଼କଦଣ୍ଡା ବଡ଼ଦାଣ୍ଡରେ ସଜା ହୋଇ ରଖାହୋଇଛି, ସେସବୁ ଦେଖିପାରିବେ। ପ୍ରଥମତଃ ମୋ ପଛରେ ଆପଣମାନେ ଦେଖିପାରୁଥିବେ ହାତୀ ବେଶ ରହିଛି, ତାପରେ ରହିଛି ସିଂହ ବେଶ, ଯେଉଁଟା ଆପଣ ଗିର୍ ଜଙ୍ଗଲରେ ଯାଇକି ଦେଖିପାରିବେ ବର୍ତ୍ତମାନ ବଡ଼କଦଣ୍ଡା ବଡ଼ଦାଣ୍ଡରେ ଦେଖିପାରୁଛନ୍ତି ତା'ର ଅବିକଳ ଚିତ୍ର ଆଉ ତା'ର ଅବିକଳ ଅବିକଳ ସୁନ୍ଦର ଚିତ୍ର ଗୁଡ଼ିକ, ପ୍ରତିମୂର୍ତ୍ତି ଗୁଡ଼ିକ ସୁନ୍ଦର ଭାବେ ରଖାଯାଇଛି। ତ ଏଇ ଯେଉଁ ତିଆରି କରୁଥିବା ଜଣେ କାରିଗର ରହିଛନ୍ତି ମଧ୍ୟ, ଏଗୁଡ଼ିକ କେଉଁଥିରେ ହେଇଛି ଆଜ୍ଞା, କେଉଁଥିରେ ନିର୍ମାଣ ହେଇଛି? ଶୁଭମସ୍ତୁ ମଙ୍ଗଳମସ୍ତୁ। କଳା ଏକ ଗୋଟେ ସାଂସ୍କୃତିକ ରହିଛି କଳା, ଯାହାକୁ କୁହାଯାଏ ଆତ୍ମଙ୍କ ଯେଉଁ ପରିବେଷଣ କରାଯାଏ, ନୈନଂ ଛନ୍ଦସି ଶସ୍ତ୍ରାଣି ନୈନଂ ଦହତି ପାବକ ଦିନ ଠିକ୍ ଆତ୍ମ ଦିନ ଆମର, ଠିକ୍ କଳାର ମଧ୍ୟ ଐତିହ୍ୟ ମଧ୍ୟ ଆମର। ଏଇ କଳାକୁ ନେଇକିରି ବହୁତ ମୁଁ ପ୍ରେମ କରିକି ଆଜି ପର୍ଯ୍ୟନ୍ତ କଳାକୁ ମୁଁ ବଞ୍ଚିକି ରଖିଛି। ଏଇ ବଡ଼ କୋଦଣ୍ଡା ଭୂମିରେ ଆର ଅନୁଷ୍ଠାନ କ'ଣ କ'ଣ ସବୁ ପ୍ରତିମୂର୍ତ୍ତି ରହିଛି, ଆର ଏଇଠି ବାଘ ଅଛି, ହାତୀ ଅଛି, ଘୋଡ଼ା ଅଛି, ସିଂହ ଅଛି, ବୃଷଭ ଅଛି, ନବଗୁଞ୍ଜର ଅଛି, ଆଉ ବିଭିନ୍ନ ପ୍ରକାର କଣ୍ଢେଇ ମଧ୍ୟ ବି ଥୁଆ ହେଇଛି, ଆଉ କଳ ବେଶ, ଗଣ୍ଡି ବେଶ ରଖା ହେଇଛି କାଠର। ଆଚ୍ଛା, ଏଇ ଯେଉଁ ସବୁ ରହିଛି ଏଗୁଡ଼ିକ କିଏ ତିଆରି କରିଛି ଏବଂ କେବେଠୁ ଏଗୁଡ଼ିକ ତିଆରି ହୋଇଛି? ଏଇଟା ଆମ ବାପା ଆମଳୁ ତିଆରି ହେଇଥିଲା, ଇତିହାସ ଭିତରେ ରହିଛି ବଡ଼ କୋଦଣ୍ଡା ଭୂମି ଭିତରେ, ବଡ଼ କୋଦଣ୍ଡାର ସହଯୋଗରେ ସବୁ ଯାକ ଉନ୍ନତି ହେଇଛି ଏଇଟା, ଆଉ ତା'ର ସୌନ୍ଦର୍ଯ୍ୟ ବର୍ଦ୍ଧକ କରିବା ପାଇଁ ଚାରିଆଡ଼ରୁ ଗ୍ରାମବାସୀ ଆସନ୍ତି ଆଗକୁ ଉପଲବ୍ଧି କରନ୍ତି। ନିଶ୍ଚୟ ଆଜ୍ଞା, କହିବା ପ୍ରକାରେ ସୁନ୍ଦର ଭାବେ ସବୁ ସଜା ଯାଇଛି। ତ ଏଗୁଡ଼ିକ କେଉଁଠି ପ୍ରସିଦ୍ଧି ଲାଭ କରୁଛି ଏବଂ ଏହି କଳା କେଉଁ ଯାଏଁ ଗଲାଣି ସେ ସମ୍ପର୍କରେ କହିବେ ଟିକେ? ବଡ଼ କୋଦଣ୍ଡା ହେଉଛି ଗୋଟେ ପ୍ରାଚୀନ ଏବଂ ପରମ୍ପରାର ସଂସ୍କୃତି ସମ୍ପନ୍ନ ଗ୍ରାମଟିଏ, ଆଉ ଏଇଠିର କଳା ବହୁ ଦିନର କଳା, ଇଏ ସାହିତ୍ୟ ସଂସ୍କୃତି ମଧ୍ୟ ଏଠି ବଞ୍ଚିଛି। ଆଉ ଏ ଯେଉଁ କଳା, ବିଶେଷ କରି କଣ୍ଢେଇ ନାଚ, ଏଇଠିର ଯେଉଁ ପରମ୍ପରା ଥିଲା ବିଶ୍ୱ ପ୍ରସିଦ୍ଧ କଣ୍ଢେଇ ନାଚ, ତାକୁ ଆଧାର କରି ତା'ର ବଡ଼ ବଡ଼ ମୂର୍ତ୍ତି ସବୁ କରାହେଇଛି। ଆପଣ ଯଦି ଦେଖିଲେ ଆଜି ବିଭିନ୍ନ ପ୍ରକାର ଡେରା ହେଇଛି ବେଶ ଗୁଡ଼ାକ, ଏସବୁ ତା'ର ଆଧାରିତ କରାହେଇଛି। କଣ୍ଢେଇ ଅର୍ଥାତ୍ ଛୋଟ କଣ୍ଢେଇ, କିନ୍ତୁ ଏସବୁ ବଡ଼ ବଡ଼ ଗଣ୍ଡିରେ ସବୁ ତିଆରି ହେଇଛି। ଆମର ଏଇଠାର ଯେଉଁ କଳାକାରମାନେ ଅଛନ୍ତି, ଏଇ କଳାକାରମାନେ ସେମାନେ ନିଜ କର୍ମଶାଳାରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରି କାଠ, ପାଳଧୁଆ ଇତ୍ୟାଦି କାଠରେ ତିଆରି ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ସଜା ହେଇଛି ଏବଂ ସେମାନଙ୍କର ଅବଦାନ ଯଥେଷ୍ଟ କଳାକାରମାନଙ୍କର। ଆଉ ଇଏ ହେଉଛି ଏସିଆର ଗୋଟେ ବଡ଼ ପ୍ରସିଦ୍ଧ ଡେରା ବେଶ, ବିଭିନ୍ନ ପ୍ରକାର ବେଶ ସବୁ ପାଳନ କରାଯାଏ ଏଠି ଡେରାଯାଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ କାହିଁ କରାଯାଏ ନା, କାର୍ତ୍ତିକ ପୂର୍ଣ୍ଣିମା ଇଏ ଗୋଟେ ମନ୍ଦିର ମାଳିନି ଗାଁ, ଏଠି ଗୋଟିଏ ମନ୍ଦିର ଅଛି, ପ୍ରାୟ 20-25 ଉର୍ଦ୍ଧ୍ୱ ମନ୍ଦିର ଅଛି, ଯେଉଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଗୋଟେ ପବିତ୍ର କାର୍ତ୍ତିକ ମାସରେ ଆସନ୍ତି, ସେମାନେ ବେଶ ଗୁଡ଼ାକ ଦେଖିକରି ଖୁସି ହୁଅନ୍ତି, ଆନନ୍ଦ ଉପଭୋଗ କରନ୍ତି। ଆଉ ବଡ଼ କଦଣ୍ଡାର ଯେଉଁ କୀର୍ତ୍ତି ରହିଛି ତାକୁ ସେମାନେ ଉପଲବ୍ଧି କରନ୍ତି। ବାସ୍ତବରେ ଏଇ ଗାଁର ଯେଉଁ କଳାର ପରମ୍ପରା ରହିଛି ଇଏ ସର୍ବବିଦିତ। ନିଶ୍ଚୟ
କଳାର ଗାଁ ହେଉଛି ବଡ଼ କଦଣ୍ଡା ଏବଂ ଏଠାରେ କଳାକୁ ବଞ୍ଚାଇ ରଖିବା ପାଇଁ ବହୁତ ଚେଷ୍ଟା କରାଯାଇଛି ଏବଂ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହାତରେ ନିର୍ମିତ କଳାଗୁଡ଼ିକୁ ଏଠାରେ ପ୍ରଦର୍ଶନ କରାଯାଇଛି। ଏହାକୁ ଦେଖିବା ପାଇଁ ଅଞ୍ଚଳର ବହୁ ସଂଖ୍ୟାରେ ଲୋକମାନେ ବା ଶ୍ରଦ୍ଧାଳୁମାନଙ୍କର ଏଠାରେ ଭିଡ଼ ଜମିଥାଏ। ଏହି ପ୍ରତିବର୍ଷ ଏହି ଦିନ ଏଠାରେ ପାଳନ କରାଯାଇଥାଏ। ବଡ଼ କଦଣ୍ଡାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।